କିଏ ତୁ ତୁ କହୁନୁ ମୁଁ କିଏ? ଏ ଡାକ ତ ମୋ ସାନ ପୁଅ ହରେ ମତେ ଡାକୁଥିଲା। କଣ ଏମିତି? ଏମିତି ଏଇ ଡାକ ଠିକ୍ ଏମିତି। ଏ ଡାକ ପଦକ ଶୁଣିବା ପାଇଁ 25 ବର୍ଷ ହେଲାଣି ମୁଁ ପାଗେଳି। ହେଲେ ଏ ଡାକ ତୁ କୋଉଠି ଶିଖିଲୁ? ତୁ କେମିତି ଜାଣିଲୁ? ତୁ ମତେ ଏମିତି କାହିଁକି ଡାକିଲୁ? ସତ କହ ତୁ କଣ ମୋ? ମୁଁ ତ ସାନ ପୁଅ ହରି।